ପ୍ରେମରେ ଗୋଲାପ ଫୁଲର ମହତ୍ୱ ଅଧିକ। ପ୍ରେମୀ ଯୁଗଳ ପ୍ରେମ ନିବେଦନ କରିବାକୁ ସବୁବେଳେ ଲାଲ ଗୋଲାପ ଫୁଲକୁ ହିଁ ମାଧ୍ୟମ ରୂପେ ଗ୍ରହଣ କରିଥାନ୍ତି। ସେଥିପାଇଁ ଭାଲେଣ୍ଟାଇନ୍ସ ସପ୍ତାହରେ ଗୋଲାପ ଫୁଲର ବେପାର ଭଲ ଜମିଥାଏ। ଏହି ପରିପ୍ରେକ୍ଷୀରେ ଆଜି ଏକ ଦାମିକା ଗୋଲାପ ଫୁଲ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ କେବେ ଏମିତି ଗୋଲାପ ଫୁଲ ବିଷୟରେ ଶୁଣି ନଥିବେ ଯାହାର ମୂଲ୍ୟ 130 କୋଟି ଟଙ୍କା। ମୂଲ୍ୟ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ କଥାଟି ସତ। ଏଇଟି ହେଉଛି ସେଇ ଫୁଲ। ଏହାକୁ ଜୁଲିଏଟ ରୋଜ କୁହାଯାଏ। ଏହା ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଗୋଲାପ ଫୁଲ। ସାଧାରଣ ଗୋଲାପ 2-3 ଦିନ ମଧ୍ୟରେ ଶୁଖି ଯାଉଥିବା ବେଳେ ଜୁଲିଏଟ ଗୋଲାପ କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ଶୁଖି ନଥାଏ। ଜୁଲିଏଟ ଗୋଲାପ ବିଷୟରେ ପ୍ରଥମ ଥର ପାଇଁ 2006 ମସିହାରେ ପୃଥିବୀବାସୀ ଜାଣିବାକୁ ପାଇଥିଲେ। ପ୍ରସିଦ୍ଧ ଗୋଲାପ ପ୍ରଜନନ ବିଜ୍ଞାନୀ ଡେଭିଡ ଅଷ୍ଟିନ ଏହି ଫୁଲର ଜନ୍ମଦାତା ବୋଲି କୁହାଯାଏ। ଅନେକ ଗୋଲାପ ଫୁଲର ମିଶ୍ରଣରେ ସେ ଜୁଲିଏଟ ଗୋଲାପ ଚାରା ପ୍ରସ୍ତୁତ କରିଥିଲେ। କୁହାଯାଏ ପ୍ରଥମେ ଏହି ଫୁଲଟି ହାଇବ୍ରିଡ୍ ହୋଇ ଫୁଟିବାକୁ 15 ବର୍ଷ ଲାଗିଥିଲା ଏବଂ ଏହି ଗୋଟିଏ ଗଛକୁ ବଡ଼ କରି ସେଥିରେ ଫୁଲ ଫୁଟାଇବା ପାଇଁ ପ୍ରାୟ 34 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2006ରେ ଡେଭିଡ ଏହି ଗୋଲାପକୁ ପ୍ରାୟ 90 କୋଟି ଟଙ୍କାରେ ବିକ୍ରି କରିଥିଲେ। ତେବେ ବର୍ତ୍ତମାନ ଏହି ଫୁଲର ମୂଲ୍ୟ ପ୍ରାୟ 130 କୋଟି ହେବ ବୋଲି କୁହାଯାଉଛି। ଡେଭିଡ ଅଷ୍ଟିନଙ୍କ ଡିଜିଟାଲ ପ୍ଲାଟଫର୍ମରେ ଏହି ଗୋଲାପ ଫୁଲ ବିଷୟରେ ସବିଶେଷ ତଥ୍ୟ ରହିଛି।